ମୋ ଧନ ତନ୍ ତଲୁଚି ଧନ ଶୋଇ ପଡିଛି। ମୋ ଧନ ଛୋଇ ପଲିଚି ତ ତମେ କିଏ କହୁଛ? ତମେ କୁହ ମୁଁ କିଏ କହୁଛି? ଏ ମ୍ୟାଗ୍ନେସିୟମ ଭୂମିକୁ ଫୋନ ଦେ, କହ ମୁଁ ରାଧେ କହୁଛି। ଇଡିୟଟ, ମୁଁ ଭୂମିର ବାପା କହୁଛି। ବାପା, ଆମ ପ୍ରେମ ଜାତୀୟ ରାଜପଥରେ ଡବଲ ହମ୍ସ। କଣ କଣ କଣ? ମଉସା ନମସ୍କାର। ନାଇଁ ନାଇଁ ସରି ଅଙ୍କଲ ନମସ୍କାର। ସାର୍ ସାର୍ ପ୍ରଣାମ। ଇଏ ଆପଣ ଟିକେ ଆପଣଙ୍କ ଝିଅକୁ ଫୋନ ଦେବାର କଷ୍ଟ କରିପାରିବେ କି? ମୁଁ ଟିକେ ତାକୁ ଖାଲି ପଚାରିଥାନ୍ତି ମୁଁ ତାକୁ ଡିଷ୍ଟର୍ବ କରିଛି କି ନାହିଁ। ତୁ ନିଜକୁ କଣ ଭାବିଛୁ? ରାତି ଅଧରେ ଗୋଟେ ଝିଅକୁ ଡିଷ୍ଟର୍ବ କରୁଛୁ? ଇଡିୟଟ ରାସ୍କେଲ, ତୋ ବାପା ମତେ ଏଇ ସଂସ୍କାର ଶିଖେଇଛନ୍ତି। ବାପା ତମ ଫୋନ। କିଏ ଫୋନ କରିଛି? ବାପା। ବାପା? ହ୍ୟାଲୋ। ଠିକ ତମ ବାପ ପଣିଆକୁ ଦେଖ, ଭାବି ଚିନ୍ତିକିରି ଖଣ୍ଡେ ପୁଅ ଜନ୍ମ କରିଛ, ସଂସ୍କାର ଶିଖେଇନା। ହ୍ୟାଲୋ। ଶୁଭୁନି? ଠିକ ଶୁଭୁଛି, ମୁଁ ଠିକ ଜାଣିଛି। ତମ ଭଳିଆ ବୋପା ସମାଜର କଳଙ୍କ। This route is temporarily busy. Please try after few months.